ଗୋଟେ ଝିଅଟି ଆଉ ପୁଅଟିଏ। ଗୋଟେ ଝିଅ ପୁଅ ଭିତରେ ଆମେ ବାଦ ବିଚ୍ଛେଦ ଆମେ ବାପା ମା ହିଁ କରୁଛେ। ଆମେ ଆମ ପିଲାଙ୍କୁ ଆମ ଝିଅଙ୍କୁ ଆମେ ହିଁ ଦୁର୍ବଳ କରିଦେଉଛେ, ଆଉ କେହି ନୁହଁ। କିନ୍ତୁ ଆମେ ଯଦି ଜନ୍ମରୁ ଆରମ୍ଭରୁ ଯେତିକି ଗୋଟେ ପୁଅ ପାଇଁ ସପୋର୍ଟ କରୁଛୁ ପ୍ରତ୍ୟେକ କାମରେ, ଖେଳିବାକୁ ହେଲେ ପୁଅ ଖେଳିବ, ଝିଅଟା ଠିକ୍ ସେ ଖେଳିପାରିବନି, ବାହାରେ ଯାଇ କେଉଁଠି ଦୌଡ଼ି ଦାଉଡ଼ି ଯାଇପାରିବନି, ଦୋକାନ ବଜାର ହାଟ କରିପାରିବନି, କୌଣସି ବନ୍ଧୁବାନ୍ଧବ ଘରକୁ ଗଲେ ଯାଇପାରିବନି, ଦୂର ବାଟ ପାଠ ପଢ଼ିବାକୁ ହେଲେ ବି ଝିଅ ଯାଇପାରିବନି, ପୁଅ ହିଁ ପଢ଼ିବ। ପୁଅ ଯାଇପାରିବ, ଏକାଟିଆ ଦୂର ବାଟ କଲେଜ ନିଛାଟିଆ ଜାଗା ହେଲେ ବି ଯାଇପାରିବ। ଆରମ୍ଭରୁ ଆମେ ଯେଉଁ ପିଲାଙ୍କୁ ଭୟ ଦେଖେଇ ଦେଖେଇ ଝିଅମାନଙ୍କୁ ଆମେ ପ୍ରକୃତ ଦୁର୍ବଳ କରିଦେଇଛୁ। କିନ୍ତୁ ଯେତେ ସେ ବଡ଼ ହେଲେ, ଯେତେ ବି ସେ ତାଙ୍କର ଆତ୍ମବିଶ୍ୱାସ ଆସିଲେ ବି ଠିକ୍ ସମୟରେ ନା ସେ ପୁଣି ଦୁର୍ବଳ ହେଇଯାଆନ୍ତି। କ'ଣ ପାଇଁ ଜାଣନ୍ତି? କେବଳ ଆମର ଭୁଲ ପାଇଁ ଆମ ପିଲା ଦୁର୍ବଳ ହେଇଯାଆନ୍ତି। ସେତିକି ଆତ୍ମବିଶ୍ୱାସ ପାଆନ୍ତିନି, ଘରୁ ସପୋର୍ଟ ପାଆନ୍ତିନି। ଆଉ ଶାଶୁ ଘରକୁ ଗଲେ ଯଦି ଯେତେବେଳେ ଯାଏ ଶାଶୁ ଘରକୁ, ମା ଲୋ ଭଲରେ ଚଳିବୁ, ସମସ୍ତଙ୍କ ମନ କଥା ନେଇ ବୁଝିବୁ, ସବୁ ଠିକ୍। କିନ୍ତୁ ଶାଶୁଘର ଯେତେବେଳେ କଟଣା କରେ, ଝିଅ ସେତେବେଳେ ଇଚ୍ଛା କରେ ମୁଁ ସ୍ୱାଧୀନ ହେଇଗଲି, ମୁଁ ଆଉ ଭୟ ନାହିଁ। କିନ୍ତୁ ଯେତେବେଳେ ଶାଶୁଘର ଯେତେବେଳେ ସେ ଚାହେଁ ଯେ ମୁଁ ସ୍ୱାଧୀନରେ ମୁଁ ବୁଲିବି, ମୁଁ ମାର୍କେଟ କରିବି, ମୋ ମନ ଇଚ୍ଛାରେ ଯେତେବେଳେ ଇଚ୍ଛା ହେବ ଯେଉଁଠି ଯିବି। କିନ୍ତୁ ଯଦି ଶାଶୁଘର କଟକଣା କରନ୍ତି, ସେଠି ବାପା ମା କାହିଁ ଡରୁଛୁ, କାହିଁ ଆମ ଝିଅକୁ କହୁଛନ୍ତି ତୁ ଡରିବୁନୁ। ସେତେବେଳେ ଯେଉଁ କହୁଛ ଡରିବୁନୁ, କାହିଁକି ଭୟ କରୁଛୁ? ଯଦି ଆରମ୍ଭରୁ ତୁମ ଜନ୍ମରୁ ତୁମ ଝିଅକୁ ସେଇଭଳିଆ ସ୍ୱାଧୀନତା ଦେଇଥାନ୍ତ, ସବୁ ବାପା ମା ମାନେ ସେମିତି ଯଦି ପିଲାଙ୍କୁ ସ୍ୱାଧୀନତା ଦେଇଥାନ୍ତେ, ବାପ ଘରେ ବି ଯେମିତି ବଢ଼ିଥିଲେ ଶାଶୁଘରେ ସେମିତି ବଢ଼ି ପାରିଥାନ୍ତେ, ଶାଶୁ ଶ୍ୱଶୁର ବି ସେତିକି ସ୍ୱାଧୀନତା ଦେଇଥାନ୍ତେ। କିନ୍ତୁ ଆମେ ତ ଆରମ୍ଭରୁ ହିଁ ଆମେ ନିଜେ ଆମ ପିଲାଙ୍କୁ ଦୁର୍ବଳ କରେଇ ଦେଇଛୁ, ତାଙ୍କ ଆତ୍ମବିଶ୍ୱାସ ହରେଇ ଦେଇଛୁ। ସେ କେଉଁଠୁ ଆସିବେ ଏତେ ସର୍ବଳ ହେବା ପାଇଁ? ସବୁ ହିଁ ତାଙ୍କ ନାରୀ ଜୀବନଟା ହିଁ ଦୁଃଖ, ଦୁଃଖରେ ହିଁ ତାଙ୍କର ସବୁ ଦୁଃଖ ରହିଯାଉଛି। ଆଖି ଲୁହ ଆଖିରେ ମରିଯାଉଛି, ଆଖି ଲୁହ ଓଠରେ ବି ପିଇ ଯାଉଛି। ଏଇ ତ ହିଁ ଜୀବନ। ନାରୀର କଷ୍ଟ ହିଁ ସବୁବେଳେ କଷ୍ଟ, ଭାଗ୍ୟ ହିଁ ସେଇଭଳି।